ଫ୍ୟାମିଲି ସେଲୁନ୍ ଯେଉଁଥିରେ ଆପଣଙ୍କର ଲେଡ଼ିଜ୍ ହେଉ ଜେଣ୍ଟସ୍ ହେଉ ଛୁଆମାନେ ହେଉ କେହି ବି ଆସିକିନା ଆରାମସେ ପ୍ରିମିୟମ୍ ସର୍ଭିସେସ୍ ଭଲସେ ନେଇପାରିବେ। ଲୋକଙ୍କୁ ମୁଁ ଭାବୁଛି ବେଶୀ ଆକୃଷ୍ଟ କରିବ କାହିଁକି କି ଆମର ଯେଉଁଟା ଅଛି କି ବ୍ରାଇଡ଼ାଲ୍ ଷ୍ଟୁଡ଼ିଓ ମେନ୍ ଏଥିରେ ରହିଛି ଯେଉଁଥିରେ କି ବ୍ରାଇଡ଼ାଲ୍ ମେକଅପ୍ ହେଉ କି ନ୍ୟାଚୁରାଲ କେମିତି ତାଙ୍କୁ ଫିନିଶ୍ ଦେବା କେମିତି ସଟଲ୍ ମେକଅପ୍ରେ ତାଙ୍କର ଯେମିତି ରହିବ ଯେଉଁଟାକି ଆକ୍ଚୁଆଲି ଆମର ଭୁବନେଶ୍ୱର ଲୋକମାନଙ୍କୁ ନିଡ଼ ଯେଉଁଟା କେହି କେବେ ଚାହାନ୍ତିନି ବହୁତ କିଛି ତ ସେଇଟା ବେଶୀ ଆକୃଷ୍ଟ କରିବ। ତାକୁ ଛାଡ଼ିକିନା ଆମର ଯେଉଁ ମାନେ ବଜେଟ୍ଟା ମାନେ କ୍ଲାଏଣ୍ଟମାନଙ୍କ ପାଇଁ ରଖିଛୁ କି ସେମାନେ ମିଡ଼ିୟମ୍ ଫ୍ୟାମିଲିଠୁ ନେଇକିନା କେହି ବି ମାନେ ଉପର ଫ୍ୟାମିଲି ପର୍ଯ୍ୟନ୍ତ ଆସିପାରିବେ ସେଇଟା ବି ଭଲ ଆକୃଷ୍ଟ କରିବ ତାଙ୍କୁ। ଇଭେନ୍ ଆମର ସର୍ଭିସ୍ ଆଉ ଆମର ଯେଉଁ ଷ୍ଟାଫ୍ମାନେ ଆମେ ରଖିଛୁ ସେମାନେ ଭଲ ଭାବରେ ମାନେ ଟ୍ରେଣ୍ଡ ଷ୍ଟାଫ୍ ଆଉ ସମସ୍ତଙ୍କୁ ସେଇଭଳିଆ ଷ୍ଟାଫ୍ମାନଙ୍କୁ ମାନେ ନିଡ଼ କରନ୍ତି କାହିଁକି କିଏ ସ୍ଟ୍ରେଟନିଂ କରନ୍ତୁ କି ସ୍ମୁଥନିଂ କରନ୍ତୁ ହେୟାର ଖରାପ ହେବା ଇଏ ହେବା। ଆଉ ଆମ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି କ୍ଲାଏଣ୍ଟସ୍ ଫିଡ଼ବ୍ୟାକ୍। କ୍ଲାଏଣ୍ଟସ୍ ଫିଡ଼ବ୍ୟାକ୍ ଯେମିତି ରହିବ ତାଙ୍କ ସଜେସନ୍ ଯେମିତି ରହିବ ଆମେ ସେଇ ହିସାବରେ କରିବୁ। କ୍ଲାଏଣ୍ଟସ୍ ଫାର୍ଷ୍ଟ ଆଇ ମଷ୍ଟ ସେ ଦ୍ୟାଟ୍ ଦ ଷ୍ଟାଫ୍ ହିୟର୍ ଆର୍ ରିଅଲି ଟ୍ରେଣ୍ଡ ଆଣ୍ଡ ଦ ଷ୍ଟୁଡ଼ିଓ ଇଜ୍ ଅସମ୍ ବିକଜ୍ ଆଇ ଲାଇକ୍ ଦ ୱାର୍କ ଆଣ୍ଡ the entire makeup has been done by gusset studio artist and smita is really great in her job and I request you all to come have a look have a life enjoy here।